हेलो फ्रेंड्स, आज ଆମେ ମୋଟିଭେସନ୍ ଦେଖିବା। ମୋଟିଭେସନ୍ଟାକୁ ମୁଁ ଦେଖାଉଛି। ମୋଟିଭେସନ୍ ଲାଇଫ୍ରେ କେମିତି ବୟସ୍କ ଲୋକ ସର୍ଭାଇଭ୍ କରିଛନ୍ତି ମଧ୍ୟରେ ପୁଅ ବୋହୂ ଇଟାଲୀରେ ରହୁଥିଲେ। ଆଉ ଏ କେରଳ ବାସିନ୍ଦା, କେରଳ ଲୋକ। ସେ କେରଳ ବାପା ମା କେରଳ ତାଙ୍କ ପୁଅ ବୋହୂ ଇଟାଲୀରେ ରହୁଥିଲେ। ସେ ଇଟାଲୀରୁ ପଳେଇ ଆସିଲା ପରେ ସଂସ୍ପର୍ଶରେ ଆସିଲା ପରେ ତାଙ୍କ ମଧ୍ୟ ପଜିଟିଭ୍ ଦେଖେଇଲା, କରୋନା ଦେଖେଇଲା। ସେଇ ପୁଅ ବୋଉଙ୍କର ଆଉ ତାଙ୍କର ଇଣ୍ଟାରାକ୍ସନ୍ ଯୋଗୁଁ ବୟସ୍କ ହେଇଯାଇଥିବା ଯୋଗୁଁ ଏମାନଙ୍କୁ କରୋନା ହେଇଯାଇଥିଲା। ଆଉ ଇନଫେକ୍ସନରେ ପୀଡ଼ିତ ଥିଲେ। ତାପରେ ମଧ୍ୟ ତାଙ୍କୁ କରୋନା ଆଟାକ୍ ହେଇଥିଲା। ତାଙ୍କ ଦେହରେ ବହୁତ ରୋଗ ଥିଲା, କିନ୍ତୁ ଇଚ୍ଛା, ଦୃଢ଼ ଶକ୍ତି, ଧୈର୍ଯ୍ୟ ଆଉ ମନର ଅଶାନ୍ତି, ସବୁଠୁ ବଡ଼ ହେଉଛି ମନର ଅଶାନ୍ତି। ଯିଏ ମନର ଅଶାନ୍ତିକୁ ଭଲସେ ବୁଝିପାରେ ଆଉ ମନର ଷ୍ଟ୍ରଗଲକୁ ଭଲସେ ବୁଝିପାରେ, ତା ଦେହର ରୋଗ ବହୁତ ଅଧିକା ଥିଲେ ମଧ୍ୟ ସେ ଆଗକୁ ଯିବା ପରିବର୍ତ୍ତେ ଆପେ ଆପେ ତାହାର ମନର ଶକ୍ତି ଯୋଗୁଁ ସେ କମିଯାଏ। ଏତିକି କହିବାର ଥିଲା।